ଧାନ ଖାଇବା ପାଇଁ ଚନ୍ଦକା ଜଙ୍ଗଲରୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଡେଲାଙ୍ଗ ଦେଇ ପିପିଲି ପଳାଇଥିବା ଦନ୍ତାହାତୀ ବିଳମ୍ବିତ ରାତିରେ ଧଉଳି ଦେଇ ରାଜଧାନୀରେ ପ୍ରବେଶ କରିଛି। ଏହାପରେ ଗ୍ୟାରେଜ୍ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ପରେ ଏହା ସୁନ୍ଦରପଦା ଦେଇ ପାତ୍ରପଡ଼ା ଯାଇଥିଲା ଆଉ ସେଠାରେ ହାତୀକୁ କାବୁ କରିଥିଲା ବନ ବିଭାଗର ଟିମ୍। ବନ ବିଭାଗ ଓ ପୋଲିସ ହାତୀର ପିଛା କରୁଥିବାରୁ ହାତୀ ଦ୍ୱାରା କିଛି ବଡ଼ ଧରଣର ଜୀବନହାନି ହୋଇନାହିଁ। ରାଜଧାନୀରେ ହାତୀ ପ୍ରବେଶ କରିବା ପରେ ବନ ବିଭାଗ ଟିମ୍ ନାକେଦମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।